ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଏଥର 76 ବର୍ଷର ପୂର୍ବା ଆଏବା ଜାନୁଆରୀ 15 ନୁ 25 ତାରିଖ ତ 11 ଦିନ ଧରିକରି ଚାଲ୍ବା ଧନୁଯାତ୍ରା ମହୋତ୍ସବ। ଇ ବଛର ଯାତ୍ରାକେ କେନ୍ତା ଅତ୍କା ଆକର୍ଷଣୀୟ କରିହେବା ଇ ନେଇକି ବରଗଡ଼ DRDA ସମ୍ମିଳନୀ କକ୍ଷନେ ଗୋଟିଏ ପ୍ରସ୍ତୁତି ବୈଠକ ହୋଇଯାଇଛି। ଦେଖୁନି ରିପୋର୍ଟ। ପାକେ ଆଉଚେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଦୁଲ୍କିବା ମଛାନ୍, ଦୁଲ୍କିବା ରାଜ ଦରବାର, ମହାରାଜା କଂସଙ୍କର ହଂସିତି ଧରବା ମଥୁରା ନଗରୀ, DRDA ସମ୍ମିଳନୀ କକ୍ଷନେ ସରିଲା ଧନୁଯାତ୍ରା ପ୍ରସ୍ତୁତି ବୈଠକ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଇଥର 76 ବର୍ଷର ପୂର୍ବା ଆଏବା ଜାନୁଆରୀ 15 ନୁ 25 ତାରିଖ ତକ 11 ଦିନ ଧରିକରି ଚାଲ୍ବା ଧନୁଯାତ୍ରା ମହୋତ୍ସବ। ଇନେଇକି ବରଗଡ଼ DRDA ସମ୍ମିଳନୀ କକ୍ଷନେ ଗୋଟେ ପ୍ରସ୍ତୁତି ବୈଠକ ହୋଇଯାଇଛି। ଇ ବଛର ଯାତ୍ରାକେ କେନ୍ତା ଅତ୍କା ଆକର୍ଷଣୀୟ କରିହେବା ତାର ସଙ୍ଗେ ଗାଡ଼ି ମୋଟର ପାର୍କିଂ ବ୍ୟବସ୍ଥା ଆର୍ ଟ୍ରାଫିକ୍ ବ୍ୟବସ୍ଥାକେ ବେଶିକିନା ନଜର ଦେବାକେ ବୈଠକନେ କୁହାଯାଇଛି। ସେନ୍ତା ସହରର ମୁଖିଆ ଛକମାନଙ୍କେ CCTV ଲଗାଯିବା ସଙ୍ଗେ ଶାନ୍ତି ଶୃଙ୍ଖଳା ଲାଗି ବ୍ୟାପକ ପୁଲିସ ବ୍ୟବସ୍ଥା କରାଯିବା ବୋଲି ବୈଠକନେ କୁହାଯାଇଛି। ଗୁଡ଼ାଏ କଥା ଆଲୋଚନା ହେଲା, ଯେମିତି କମିଟି ମେମ୍ବର୍ସ କିଛି ଦାବି ଆସିଲା କି ନୂଆ କମିଟି ଫର୍ମେସନ୍ କରାଯାଉ ଏବଂ କେଉଁ ପ୍ରକାରରେ ଆମେ ନୂଆ ଆଇଟମ୍ ଆଡ଼୍ କରିପାରିବା କି କେଉଁ ପ୍ରକାରରେ ବେଟର କରିପାରିବା। କିଛି ଆର୍ଟିଷ୍ଟ ପପୁଲାର ଆର୍ଟିଷ୍ଟ ଯେମାନେ ଅଛନ୍ତି ସେମିତି ପପୁଲାର ଆର୍ଟିଷ୍ଟକୁ ଆମେ ଏଥର ଧନୁଯାତ୍ରାରେ ଇନଭାଇଟ୍ କରିବା, ଟ୍ରାଏ କରିବା, ସୋ ଦ୍ୟାଟ୍ ଆହୁରି ବେଶୀ ଲୋକ ଧନୁଯାତ୍ରା ସଙ୍ଗେ ଯୋଡ଼ି ପାରିବେ। ଆମେ ସବୁ ଯେ ଆଇନ ଶୃଙ୍ଖଳା ଆଉ ଲ ଆଣ୍ଡ ଅର୍ଡ଼ର ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଅଛି ସେ ସବୁ ବର୍ଷର ପ୍ରିଭିୟସ୍ଲି ବି ଭଲ ଭାବରେ ହେଇଛି। ଏଥର ବି ଆମେ ଆଶା କରୁଛି କି ଆମ ପୁରା ସଫିସିଏଣ୍ଟ ଫୋର୍ସ ଡିପ୍ଲୟ କରିକି ଭଲ ଭାବରେ ଧନୁଯାତ୍ରାକୁ ସମ୍ପନ୍ନ କରାଇବେ। ଡ୍ରୋନ୍ ଅଛି, CCTV କଭରେଜ୍ ଅଛି, ଆମେ ରୋପ୍ ଲଗାଇକି ଆଉ ଯେ ଷ୍ଟପ୍ ବୋର୍ଡ଼ ଲଗାଇକି ବେରିୟର ଲଗାଇକି ଯେମିତି ଲୋକ ଭଲରେ ତାକୁ ଏନ୍ଜୟ କରିପାରିବ ଆମେ ସବୁ ବ୍ୟବସ୍ଥା କରିବୁ। ବଛର ବଛର ଧରିକରି ଚାଲୁଥିବାର ଧନୁଯାତ୍ରାକେ ଦେଖ୍ବା ଲାଗି ଭିନ୍ ଭିନ୍ ରାଜ୍ ଆର୍ ଦେଶରୁ ଲୋକମାନେ ଇନକେ ଆଇଥିସନ୍। ସେଥିଲାଗି ଜାତୀୟ ସ୍ତରୀୟ କଳାକାରଙ୍କୁ ନିମନ୍ତ୍ରଣ, ମନ ଲୁଭାଲା ବାଗିର ତୋରଣ ବନାବାର ସଙ୍ଗେ କଳାକାରଙ୍କର ଅଭିନୟକେ ବେଶୀ ଗୁରୁତ୍ୱ ଦିଆଯାଇଛି। ଧନୁଯାତ୍ରା କମିଟିର ସଭାପତି ତଥା ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କର ଅଧ୍ୟକ୍ଷତା ହୋଇଥିବାରେ ବୈଠକ ନେଇ ବରଗଡ଼ SP ପ୍ରହ୍ଲାଦ ସାଇ ମିନା, ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୁହା, ଉପଜିଲ୍ଲାପାଳଙ୍କର ସଙ୍ଗେ କାର୍ଯ୍ୟକାରୀ କମିଟିର ସବୁ ସଭ୍ୟ ଉପସ୍ଥିତ ଥିଲେ। ଆସନ୍ତା ବରଗଡ଼ ଧନୁଯାତ୍ରା ମହୋତ୍ସବକେ କେମିତି ଅଧିକ ଆକର୍ଷକ କରାଯାଇପାରବା, ବରଗଡ଼ ଯେମିତି ଲାଗି ଧନୁଯାତ୍ରା ଲାଗି ପ୍ରସିଦ୍ଧ ହେ, ସେହି ଧନୁଯାତ୍ରା ମାଧ୍ୟମରେ ବରଗଡ଼ର ସାମାଜିକ, ଅର୍ଥନୈତିକ, ଆଧ୍ୟାତ୍ମିକ ଏବଂ ସାମାଜିକ ବିକାଶ ଲାଗି ଯାହା ଯାହା ପଦକ୍ଷେପ ନେବାର କଥା ବିଭିନ୍ନ ପ୍ରସ୍ତାବ ଆମର ସଦସ୍ୟମାନେ ଦେଇଛନ୍ ଏବଂ ସେ ସଦସ୍ୟମାନଙ୍କର ପ୍ରସ୍ତାବ ଉପରେ ଆସନ୍ତା 7 ଦିନ ଭିତରେ ପୁଣି ଏକ୍ଜିକ୍ୟୁଟିଭ କମିଟି ବସବା। ପାକେ ଆଉଚେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ହାତେ ଆର୍ ଗୋଟେ ନମାସ, ସମ୍ପକ ନଜର ଇଥର କାଣା ନୂଆ ହେବା ବରଗଡ଼ ଧନୁଯାତ୍ରାରେ। ବରଗଡ଼ନୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।